ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ଖାଇବାରେ ଅଛି ବାସମତୀ ରାଇସ୍, କୁଶୁଳା ଶାଗ, ଆଉ ବିଟ୍ରୁଟ୍ ରାଇତା, ଆଉ ମାଛ ମୁଣ୍ଡ କରି, ଚିକେନ୍ କରି, ଚିକେନ୍ ଫିଡ଼୍ ଫ୍ରାଏ, ଆଉ ମାଛ କରି ବେସର ଦେଇକି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ସେୟାର୍ ନିଶ୍ଚୟ କରିଦେବେ, ଆଉ ଇନଷ୍ଟାଗ୍ରାମ୍ ବି ନିଶ୍ଚୟ ଫଲୋ କରି ନେଇଯିବେ। ଆଉ ସବସ୍କ୍ରାଇବ୍ କରିନଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ପୁଣି ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା। ହଁ, କମେଣ୍ଟ ସେକ୍ସନ୍ ଜଣାଇବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ପୁଣି ଚିକେନ୍ ଫିଡ଼୍ ବହୁତ ଟେଷ୍ଟି। Fish head. I must take you. ମାଛଟା ବହୁତ ମିଠା ଅଛି।
କୁଶୁଳା ଶାଗ ବସିଛି ଶାଗଟା ବିଟ୍ରୁଟ୍ ରାଇତା ଚିକେନ୍ ଲେଗ୍ ପିସ୍ ଫିସ୍ କରି
ବହୁତ ଟେଷ୍ଟି।